ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ବନାଉଛି ଶାଗର ଗୋଟେ ବହୁତ ହି ହେଲ୍ଦି ରେସିପି। ତାର ନାଁ ହେଉଛି ଚୁନା ପକା ଶାଗ। ମୁଁ ଯେତିକି ଜାଣିଛି, ଏଇ ଶାଗର ରେସିପି ପ୍ରାୟତଃ ଲୋକମାନଙ୍କ ଘରେ ରେୟାରଲି ହେଇଥାଏ, ବଟ୍ ଏଇଟା ମଝିରେ ମଝିରେ କରିବା ଦରକାର, ଯେହେତୁ ଏଇଟା ହେଲ୍ଦି। ଆଉ ଏଇ ଚୁନା ପକା ଶାଗର ପ୍ରଣାଳୀ କେତେକ ଲୋକଙ୍କର ଅଲଗା ଅଲଗା ବି ହେଇଥାଏ। ଆମ ଘରେ କେମିତି ଚୁନା ପକା ଶାଗ କରାଯାଏ, ଆଜି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବାକୁ ଯାଉଛି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଚୁନା ପକା ଶାଗ ବନେଇବା ପାଇଁ ଏଠି ବିଭିନ୍ନ ପ୍ରକାରର ଶାଗ ମୁଁ ୟୁଜ୍ କରିଛି, ଯେମିତି ପୋଇ ଶାଗ, କଖାରୁ ଶାଗ, ଖଡ଼ା ଶାଗ, କନିସିରି ଶାଗ। ସେଇ ସବୁ ଶାଗକୁ ନେଇକି ଏଠି କାଟିକି ଭଲ ଭାବରେ ଧୋଇକି ରଖିଛି ତାକୁ। ତାପରେ ଅଳ୍ପ କିଛି କଖାରୁ ନେଇକି ଛୋଟ ଛୋଟ ଏମିତି କାଟିକି ରଖିଛି। ଆଉ ଗୋଟେ ଜହ୍ନିକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଯେହେତୁ ଏଇଟା ଚୁନା ପକା ଶାଗ, ତ ଚୁନା ବନେଇବା ପାଇଁ ଏଠି ଭଜା କୋଳଥକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ବନେଇ ଦେଇଛି। ଏଇ ଚୁନାକୁ ପ୍ରସ୍ତୁତ କରିବା ପାଇଁ ଆମେ ଅରୁଆ ଚାଉଳ ଆଉ ବିରି ମଧ୍ୟ ନେଇପାରିବା। ତାପରେ 2ଟା ଫୁଲ୍ ରସୁଣକୁ ଏମିତି ଛେଚି ନେବା। ଏବେ ଗୋଟେ ପ୍ରେସର କୁକରରେ 4-5 ଚାମଚ ସୋରିଷ ତେଲ ଗରମ କରିକି ସେଥିରେ 1 ଚାମଚ ଜିରା, 1 ଚାମଚ ସୋରିଷ ଦେଇକି ଭଲ ଭାବରେ ଫୁଟେଇ ଦେବା। ଫୁଟଣ ଭଲ ଭାବରେ ଫୁଟିବା ପରେ ସେଥିରେ ଆମେ କାଟିକି ରଖିଥିବା କଖାରୁ ଆଉ ଜହ୍ନିକୁ ସେଥିରେ ପକାଇ ଭଲ ଭାବରେ ତାକୁ ମିକ୍ସ କରିଦେବା। ମନେ ରଖିବେ, ଏଇ ଚୁନା ପକା ଶାଗରେ ଏଠି ହଳଦୀ ୟୁଜ୍ ହେଉନି। ଜହ୍ନି ଆଉ କଖାରୁକୁ ଏମିତି ଭାଜିବା ପରି ମିକ୍ସ କରିସାରିବା ପରେ ସେଥିରେ କାଟିକି ରଖିଥିବା ସବୁ ଶାଗକୁ ସେଥିରେ ଦେଇଦେବା। ଶାଗ ସବୁକୁ ସେଥିରେ ଦେଇସାରିବା ପରେ ତାପରେ ସେଥିରେ 1 ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିବା ପରେ ପ୍ରେସର କୁକରକୁ ବନ୍ଦ କରିକି ପ୍ରାୟ 14ରୁ 15ଟା ସିଟି ଆସିବା ଯାଏଁ ତାକୁ କୁକ୍ କରିବାକୁ ଛାଡ଼ିଦେବା ଆଉ ଗ୍ୟାସ୍କୁ ମିଡ଼ିୟମରେ ରଖିବା। ସବୁ ସିଟି ଆସିସାରିବା ପରେ, ପ୍ରେସର କୁକରରୁ ପୁରା ବାମ୍ଫ ଯିବା ପରେ, ତାପରେ ଆମେ ପ୍ରେସର କୁକରକୁ ଖୋଲିକି ଏଇ ଶାଗ ସବୁକୁ ଏମିତି ପ୍ରେସ୍ କରି କରି ତାକୁ ଭଲ ଭାବରେ ଏମିତି ଗୋଳେଇବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଛେଚିକି ରଖିଥିବା ସେଇ କଞ୍ଚା ରସୁଣକୁ ସେଥିରେ ଆଡ଼୍ କରିବା। ଲୁଣ ଆଉ ରସୁଣକୁ ଆଡ଼୍ କରିସାରିବା ପରେ ଡାଲି ଯେମିତି ଘୋରାଯାଏ, ସେମିତି ଶାଗକୁ ବି ଆମେ ଭଲ ଭାବରେ ତାକୁ ଘୋରିକି ମିକ୍ସ କରିବା। ଏଇ ଚୁନା ପକା ଶାଗକୁ ଏମିତି ଘୋରୁଥିବା ଯୋଗୁଁ ବହୁତ ଜାଗାରେ ଲୋକମାନେ ୟାକୁ ଘୋରା ଶାଗ ମଧ୍ୟ କୁହନ୍ତି। ଆପଣମାନେ ଦେଖିପାରୁଥିବେ, ଶାଗକୁ ଏମିତି କଣ୍ଟିନ୍ୟୁଅସଲି ଘୋରିବା ପରେ ଶାଗ ଟିକେ ଥିକ୍ ହେଇଗଲାଣି। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ଏମିତି ଶାଗକୁ ଭଲ ଭାବରେ ଘୋରିବା। ଆଉ ଶାଗ ଭଲ ଭାବରେ ଘୋରି ହେଇଯିବା ପରେ ଆମେ ରଖିଥିବା କୋଳଥ ଚୁନାକୁ ଅଳ୍ପ ଅଳ୍ପ କରି ସେଥିରେ ମିକ୍ସ କରିବା। ଯଦି ଚୁନା ମିଶାଇବା ବେଳେ ଶାଗ ବେଶୀ ଥିକ୍ ହେଇଯାଉଛି, ସେଥିରେ ଅଳ୍ପ ଅଳ୍ପ ପାଣି ୟୁଜ୍ କରିକି ତାକୁ ଆମେ ଭଲ ଭାବରେ ମିଶାଇବା। ଏଇ ଚୁନା ପକା ଶାଗ ବହୁତ ହି ହେଲ୍ଦି ସମସ୍ତଙ୍କ ପାଇଁ। ଯେହେତୁ ଏଥିରେ ବିଭିନ୍ନ ପ୍ରକାରର ଶାଗ ୟୁଜ୍ ହେଇଛି, ତ ସମସ୍ତେ ଏଇଟାକୁ ଘରେ ନିହାତି କରିବା ଦରକାର। ଏବେ ରେଡ଼ି ହେଇଯାଇଛି ଚୁନା ପକା ଶାଗ। ୟାକୁ ଆମେ ରୁଟି ଆଉ ପରଟା ସହିତ ଖାଇପାରିବା। ୟାକୁ ଆମେ ଚାହିଁଲେ ପଖାଳ ସହିତ ବି ଖାଇପାରିବା। Thank you for watching my video. Tata.